ଡଙ୍କାରୀ ପିଛା ଖଣ୍ଡି ଲୁଣିବାର ପରେ ଏବେ ଆରୁହା। ପୁଣି ଥରେ କଳାପଥର ଲୁଟକୁ ନେଇ ଚର୍ଚ୍ଚାକୁ ଆସିଛି ଯାଜପୁର ଜିଲ୍ଲାର ସର୍ବାଧିକ ରାଜସ୍ୱ ଦେଉଥିବା ଧର୍ମଶାଳା ତହସିଲ। ଆଉ ଚର୍ଚ୍ଚାରେ ଧର୍ମଶାଳାର ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଲେଫ୍ଟ ଏବଂ ରାଇଟ୍ ହ୍ୟାଣ୍ଡ କୁହାଯାଉଥିବା ରଙ୍ଗା ଗଙ୍ଗା ଶ୍ରୀବାସ ଓ ତ୍ରିନାଥ। ପଦାକୁ ଆସିଛି କଳାପଥର ଲୁଟ୍ କରି ବିସ୍ତାର କରିଥିବା ଏମାନଙ୍କ କଳା ସାମ୍ରାଜ୍ୟ। ଆଉ ପୁଣି ଥରେ ଚର୍ଚ୍ଚାକୁ ଆସିଛି କଳାପଥର ଖଣି କୁହାଯାଉଥିବା ଆରୁହା ପାହାଡ଼। ଧର୍ମଶାଳା ତହସିଲ ଅନ୍ତର୍ଗତ ଆରୁହା ପାହାଡ଼ କଳାପଥର ଲୁଟ୍ ନେଇ ସମ୍ପୃକ୍ତ ଲିଜ୍ଧାରୀଙ୍କୁ ଧର୍ମଶାଳା ତହସିଲ ପକ୍ଷରୁ 10 କୋଟି ଟଙ୍କା ଜୋରିମାନା ପୈଠ କରିବାକୁ ନୋଟିସ୍ ପଠାଯାଇଥିଲା। ଆରୁହା ମୌଜାର ଖାତା ନମ୍ବର 780 ଏବଂ 2811ରେ ଥିବା 3 ଏକର ଖାଦାନକୁ ତହସିଲ ପକ୍ଷରୁ ଦୀର୍ଘମିଆଦୀ ସୂତ୍ରରେ ନିଲାମ ଦିଆଯାଇଥିଲା। କିନ୍ତୁ 3 ଏକର ଲିଜ୍ ଏରିଆ ବାହାରୁ 153 ଏକର ପାହାଡ଼ରୁ 100 କୋଟି ଟଙ୍କାର କଳା ପଥର ଲୁଟ୍ କରିଥିଲେ, ଯାହାକୁ ନେଇ ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେହୁରା ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ମାମଲା ଶୁଣାଣି କରି ଲୋକାୟୁକ୍ତ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ପୂର୍ବତନ ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସଙ୍କ ସହ 8 ଜଣଙ୍କୁ ଲୋକାୟୁକ୍ତଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଯାଜପୁର ଜିଲ୍ଲାପାଳ ଅନୁମୋଦନରେ ଏକ ଟିମ୍ ଏହାର ତଦନ୍ତ କରି ରିପୋର୍ଟ ପ୍ରଦାନ କରି ସମ୍ପୃକ୍ତ ଲିଜ୍ଧାରୀଙ୍କୁ 9,77,790,730 ଟଙ୍କା ଏବଂ 24,86,652 ଟଙ୍କା ଜୋରିମାନା କରିଛନ୍ତି। ଧର୍ମଶାଳା ତହସିଲ ଅନ୍ତର୍ଗତ ଆରୁଆ କଳାପଥର ଖାଦାନରେ ଇଓଡବ୍ଲ୍ୟୁ ବା ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର 20ରୁ ଉର୍ଦ୍ଧ୍ୱ ଅଧିକାରୀ ତଦନ୍ତ ଚଳାଇଛନ୍ତି। ଇଓଡବ୍ଲ୍ୟୁ ଡିଏସ୍ପି ଆଶିଷ କୁମାର ମିଶ୍ରଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କର ପରିବେଶ ବିଭାଗ, ଜିଓଲୋଜି ବିଭାଗ, ଖଣି ନିଗମ, ଅର୍କ୍ୟୁବି ବିଭାଗର 20ରୁ ଉର୍ଦ୍ଧ୍ୱ ଅଧିକାରୀ ବିଭିନ୍ନ ଆଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ମାପଚୁପ କରି ତଦନ୍ତ ଚଳାଇଛନ୍ତି। ଆମର ତ ଭରସା ଅଛି ନା, ମାନେ ଯେଉଁ 10 କୋଟି ହେଇଛି ଆମର ଭରସା ବି ଅଛି। ଆପଣ ଦେଖୁଛନ୍ତି କାମ ବି ଏବେ ବି ସୁଦ୍ଧା ଚାଲିଛି, ଯେଉଁ ବନ୍ଦ ବନ୍ଦ ଥିଲା ତ ଏବେ ବି କ'ଣ କରିବ ଗୋଟେ ଆସିଛି, ଲିଜ୍ ଆସିଛି, କାମ ବି ଚାଲିଛି। ତା'ପରେ ଆପଣ ଦେଖନ୍ତୁ ସବୁ ଖାଲ ଖୋଲା ତ ସବୁଆଡ଼େ ହେଇଛି ନା, ଯେତିକି ଆମେ ଭାବିଥିଲୁ 10 କୋଟି ଏବେ ଅଧିକ ହେବାର ବି ଅଛି। ଆମେ ବି ସମସ୍ତଙ୍କ ଉପରେ ପ୍ରଶାସନ ସମସ୍ତଙ୍କ ଉପରେ ଆମେ ଭରସା ଅଛି। 3 ଏକରକୁ ନେଇକି 150 ଏକର ଉପରେ ରାଜୁତି କରାହେଇଥିଲା। କଣ୍ଟିନ୍ୟୁଅସ୍ଲି ଯେଉଁ ଏକ୍ସକାଭେସନ୍ ଗୁଡ଼ା ହେଇଥିଲା ଏଠି, ଯେଉଁ ଗୋଟେ ଗୋଟେ ଦିନରେ 100-100 ଟ୍ରିପ୍ର ଏଠୁ ମାଲ ବାହାରକୁ ଯାଉଥିଲା, ତ ସେ ଜିନିଷଟାର ରିଏଲ ତଦନ୍ତ ଯେମିତି ଗୋଟେ ଲୋକାୟୁକ୍ତ ଆସି ଡ୍ରିମ୍ କଲେ କି 10 କୋଟି ଟଙ୍କା ଫାଇନ୍ ହେଉ, ସେଇଟା ଆକ୍ଚୁଆଲି 10 କୋଟି ନୁହେଁ, 10 କୋଟି ତ ଗୋଟେ ମାସ ଭିତରେ ଏଠି କଲେକ୍ସନ୍ ହେଇଯିବ। 5 ବର୍ଷ ଭିତରେ ଏତେ ପରିମାଣରେ ଜିନିଷ ସେମାନେ ଉଠାଇଛନ୍ତି, ଯଦି ରିଏଲି ସର୍ଭେ କରାହେଉଛି ବର୍ତ୍ତମାନ ଇଓଡବ୍ଲ୍ୟୁ ସର୍ଭେ କରୁଛନ୍ତି, ଏଇଟା ଡେଫିନେଟଲି ଦେ ଆର୍ କ୍ୟାଚିଂ ସମଥିଙ୍ଗ ଆକ୍ଚୁଆଲି, କାରଣ କାଫି ଜିନିଷ ତାଙ୍କର ଲୋକାୟୁକ୍ତ ବି ଆସୁଛି। 3 ଏକର ଦିଆହେଇଥିଲା 5 ବର୍ଷିଆ ଲିଜ୍, 3 ଏକର ବଦଳରେ ଟୋଟାଲ ପାହାଡ଼କୁ ସିଏ ଅପରେଟ୍ କରୁଥିଲା। ସେମାନେ ଆସିକି ଚଢ଼ଉ କଲେ, ଚଢ଼ଉ କରିକିରି କିଛି ଗାଡ଼ି ଧରିଲେ ଏବଂ ସେ ଯେଉଁ ଗାଡ଼ି ଭରା ବହୁଥିବା ଗାଡ଼ିକି ଗାଡ଼ି ମାଲିକ ନାଁରେ କେସ୍ ପକାଇକି ପ୍ରକୃତ ଯିଏ ଖଣି ମାଫିଆ ତାକୁ ଛାଡ଼ି ଦିଆଗଲା। ଇଏ 10 କୋଟି ହେବନି, ଇଏ 10 କୋଟିରୁ ବହୁତ ଅଧିକା ହେବ, ତେଣୁ ଉପଯୁକ୍ତ ତଦନ୍ତ ଆକୁ କରାଯାଇକି ସରକାର ତାଙ୍କର ପ୍ରାପ୍ୟ ପାଇଲେ ଆମେ ବିଶେଷ ଉପକୃତ ହେବୁ। କେବଳ ଇଓଡବ୍ଲ୍ୟୁ ନୁହେଁ, ବିଭିନ୍ନ ସରକାରଙ୍କ ବିଭିନ୍ନ ବିଭାଗ ତରଫରୁ ଆଜି ଅଧିକାରୀମାନେ ଆସିଛନ୍ତି, 17ଟି ଗାଡ଼ିରେ ଆସିଛନ୍ତି, ଠିକ୍ ଭାବରେ ତଦନ୍ତ କରିଛନ୍ତି। ଯାହା ମୁଁ ଅନୁଭବ କଲି ଠିକ୍ ଭାବରେ ତଦନ୍ତ ଚାଲିଛି। ତଦନ୍ତ ପରେ ବର୍ତ୍ତମାନ ଲୋକାୟୁକ୍ତଙ୍କର ଯେଉଁ ନିର୍ଦ୍ଦେଶକୁ ଅର୍ଡ଼ରକୁ ଆମର ଆଶା ଅପେକ୍ଷା ରହିବ। ଯାଜପୁର ଜିଲ୍ଲାରେ ଚାଲିଛି ଖୁଲ୍ଲମ ଖୁଲ୍ଲା ଲଘୁ ଖଣିଜ ଦ୍ରବ୍ୟ ଲୁଟ୍। ଖୋଦ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ନିଜସ୍ୱ ଜିଲ୍ଲାରେ ଲଘୁ ଖଣିଜ ସାମଗ୍ରୀ ବେଧଡ଼କ ଭାବେ ଚାଲାଣ ହେଉଥିବା ବେଳେ କାହିଁକି ଚୁପ୍ ବସିଛି ବିଭାଗ, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ ପଥର ମାଫିଆ, ପ୍ରଶାସନିକ ଅଧିକାରୀ, ରାଜନେତା ଏବଂ କିଛି ଦଲାଲଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଥିଲେ ହେଁ ଏହା ଉପରେ ପ୍ରଶାସନ ଦୃଷ୍ଟି ଦେଉନାହିଁ। ତେଣୁ ରାଜ୍ୟ ସରକାର ଏବଂ ମୋ ସରକାର ତୁରନ୍ତ ଘଟଣା ଉପରେ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ଇନପୁଟ୍ ସହ ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।